ଜୀବନ ଚିତାର କବି ହେଉଛନ୍ତି ମାୟାଧର ମାନସିଂହ। ବୁଝିପାରୁଛ? ତ ମାୟାଧର ମାନସିଂହ ଆମ ପାଇଁ ଜଣେ ଅତି ପରିଚିତ ବ୍ୟକ୍ତିତ୍ୱ, ଜଣେ ଶିକ୍ଷାବିତ୍, ଜଣେ ସାହିତ୍ୟିକ। ବୁଝିହେଲା? ଏବଂ ମୋଟ ଉପରେ କହିବାକୁ ଗଲେ ଜଣେ ଜୀବନବାଦୀ ଚିନ୍ତକ। ଯଦିଓ ତାଙ୍କର କବିତା ଗୁଡ଼ିକ ରୋମାଣ୍ଟିକ ଶୈଳୀର, କାରଣ ସେ ସବୁଜ ସମସାମୟିକ କବି ତାଙ୍କର ଲେଖନୀ ଚଳନ ସେ ଆରମ୍ଭ କରିଥିଲେ। କିନ୍ତୁ ସବୁଜ କବିମାନେ ପରବର୍ତ୍ତୀ ସମୟରେ ମାର୍କ୍ସ ଓ ଲେନିନଙ୍କ ଦ୍ୱାରା ପ୍ରଭାବିତ ହୋଇ ଯେତେବେଳେ ପ୍ରଗତିବାଦୀ ସାହିତ୍ୟ ରଚନା କରୁଥିଲେ, ସେତେବେଳେ ମାୟାଧର ମାନସିଂହ ରୋମାଣ୍ଟିକ କବିତା ବ୍ୟତୀତ ସାମାଜିକ ଚିନ୍ତନର ଏବଂ ଜାତୀୟତାବାଦୀ ଚିନ୍ତନର କବିତା ଗୁଡ଼ିକ ରଚନା କରୁଥିଲେ। କୁହାଯାଏ ଆଧୁନିକ ଓଡ଼ିଆ ସାହିତ୍ୟର ଯେ ସନେଟ୍ କାରବାର ଭାବରେ ମାୟାଧର ମାନସିଂହଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ଏ ଯେଉଁ ଜୀବନ ଚିତା କବିତା ଗ୍ରନ୍ଥଟି 1947 ମସିହାରେ ପ୍ରକାଶ ପାଇଲା। ସେଥିରେ 30ଟି କବିତା ରହିଛି ଏବଂ ଏହି 30ଟି କବିତା ତାଙ୍କର ବିଭିନ୍ନ କବିତା ଗୁଚ୍ଛରୁ ମଧ୍ୟ ଆସିଛି, କାରଣ ଇଏ ଗୋଟେ ନିର୍ଦ୍ଦିଷ୍ଟ ଚିନ୍ତନକୁ ପ୍ରମାଣିତ କରୁଥିବା, ପ୍ରତିପାଦିତ କରୁଥିବା କବିତା। ସେଥିପାଇଁ ତାଙ୍କର ପୂର୍ବରୁ ବିଭିନ୍ନ କବିତା ଗ୍ରନ୍ଥରେ ସ୍ଥାନ ପାଇଥିବା କବିତା ଗୁଡ଼ିକୁ ସେ ଏକାଠି କରି ଏବଂ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇଥିବା କବିତା ଗୁଡ଼ିକୁ ସେ ଏକାଠି କରିକି ଏହି ଜୀବନ ଚିତା କବିତା 1947 ମସିହାରେ ପ୍ରକାଶିତ କରିଥିଲେ। ସେ 30ଟି କବିତା ଭିତରୁ ତାଙ୍କର 1935 ମସିହାରେ ପ୍ରକାଶ ପାଇଥିବା ହେମପୁଷ୍ପ କବିତା ଗ୍ରନ୍ଥର 14ଟି କବିତା ଆଣିଛନ୍ତି। ସେମିତି ଧୂପ କବିତା ଗ୍ରନ୍ଥରୁ 2ଟି କବିତା ଆଣିଛନ୍ତି। ସେଭଳି ବିଭିନ୍ନ ପତ୍ରିକାରେ ପ୍ରକାଶ ପାଇଛି। ଭଞ୍ଜ ପ୍ରଦୀପରେ ପ୍ରକାଶ ପାଇଥିଲା ନିର୍ଦ୍ଦିତ ଭଗବାନ, ରିକ୍ତତାର ଗୌରବ, ଆଉ ସେମିତି ଆତତାଇ ସହକାର ପତ୍ରିକାରେ ପ୍ରକାଶ ପାଇଥିଲା। ଏବଂ ଅନ୍ୟାନ୍ୟ 11ଟି କବିତା ଯାହା କୌଣସି ପତ୍ରପତ୍ରିକା କିମ୍ବା କୌଣସି ପୁସ୍ତକରେ ତାଙ୍କର ପୁସ୍ତକରେ ପ୍ରକାଶ ପାଇନଥିଲା, ଅପ୍ରକାଶିତ ବୋଲି ଆମେ କହିପାରିବା। ସେଇ 11ଟି କବିତା ହେଲା ଶେଷ କଥା, ବିଶୃଙ୍ଖଳ ସୃଷ୍ଟି, ବନ୍ଧନ, କୃତାର୍ଥ, ଦୁର୍ବାର ଆରାଧନା, ଅନୁତପ୍ତ, ଦୁର୍ବଳ ସୈନିକ, ତୀର୍ଥଧୂଳି, ଅଶ୍ରୁପୂଜା, ସମର ବିମୁଖ ଓ ଦ୍ୱନ୍ଦ୍ୱ। এইଭଳି ଭାବରେ ଆମେ ଦେଖୁଛୁ ସମୁଦାୟ ତାଙ୍କର 30ଟି କବିତା ରହିଛି। ତ এই 30ଟି କବିତା ଭିତରେ ସେ ଯେ ଜୀବନବାଦୀ କବିତା ବା କବି ଭାବରେ ଆମେ ତାକୁ ଚିହ୍ନିଛୁ এই ଜୀବନ ଚିତା କବିତା। କ'ଣ ଜୀବନବାଦୀ କବିତା? ନା ପ୍ରଥମ ହେଉଛି ଚିତା କ'ଣ, ତା ନାମକରଣରୁ ଆସିବା। ଚିତା ହେଉଛି ଯେତେବେଳେ ମଣିଷର ସବୁ ଇଚ୍ଛା ଲୋପ ପାଇଯାଏ, ସବୁର ଶେଷ, ଆମେ କହିବା ଜୀବନର ଶେଷ, ଚିନ୍ତାର ଶେଷ, ସ୍ୱପ୍ନର ଶେଷ, ଏସବୁ ଗୁଡ଼ିକର ଅନ୍ତିମ ସମୟଟା ହେଉଛି ଚିତା, ଯାହା ଅଗ୍ନିର ଲେଲିହାନ ଶିଖାରେ ଧୁ ଧୁ ହୋଇ ଜଳିଯାଏ। ଏବଂ ଯେତେବେଳେ ଆମେ କହିବା ସିନା ଶରୀରଟିରେ ଶବରେ ପରିଣତ ହେଲା ପରେ ଚିତା ଜଳେ, କିନ୍ତୁ ଯେତେବେଳେ ଶରୀରଟି ଶବ ହେଇନଥାଏ, ଜୀବନ୍ତ ଥାଏ, ସେତେବେଳେ ବି ମଣିଷର ଚିତା ଜଳେ। କାହିଁକି ନା ଏ ସଂସାରଟା ହେଉଛି ଗୋଟିଏ ମଶାଣି ପଡ଼ିଆ। ବୁଝିଲା? ଏ ମଣିଷର ଯେତେ ସ୍ୱପ୍ନ ଭାଙ୍ଗି ଯାଉଛି, ସେ ସ୍ୱପ୍ନ ଭାଙ୍ଗିବାର ଅର୍ଥ ସ୍ୱପ୍ନ ସହିତ ମଣିଷ ମଧ୍ୟ ଭାଙ୍ଗି ପଡ଼ିବା, ମୃତ୍ୟୁ ପଡ଼ିଗଲା। ତେଣୁ ମୃତ୍ୟୁର ଆକସ୍ମିକ ଆଗମନ ବ୍ୟକ୍ତିକୁ ଗୋଟିଏ ଜୀବନମୃତ ଅବସ୍ଥାରେ ପହଞ୍ଚାଇ ଦିଏ। ସେ ଭାବେ ସତେ ଯେପରି
ଏହା ହିଁ ମୋର ଶେଷ ଅବସ୍ଥା। ଯଦି ସ୍ୱପ୍ନ ସାକାର ନ ହେଲା, ଇଚ୍ଛା ଗୁଡ଼ିକ ପୂରଣ ନ ହେଇପାରିଲା, ବ୍ୟକ୍ତି ତାର ଜୀବନରେ ଯେଉଁ ବଞ୍ଚୁଥିବା ମୁହୂର୍ତ୍ତ ଟିକକ ଯଦି ତା ପାଇଁ କଷ୍ଟକର ହେଇଗଲା, ତାହା ହିଁ ଏ ସଂସାର ରୂପକ ମଶାଣିର ଏ ମଣିଷର ଚିତା ବୋଲି ଆମେ ତାକୁ ଗ୍ରହଣ କରିବା। ତେଣୁ ସେଇ ଚିତାରେ ନିଆଁ ଲାଗିଲେ ଧୁ ଧୁ ହେଇକି ଜଳେ। ଯେତେବେଳେ ମନର ନିଆଁ ଜଳେ, ସେତେବେଳେ ତାହା ଶବ୍ଦ ଭାବରେ ଲେଖକର ହୃଦୟକୁ ସ୍ପର୍ଶ କରି ତାହା ଶବ୍ଦ ଆକାରରେ ବାହାରି ଆସେ। କବିତା ହଉ, ଗପ ହଉ, ନାଟକ ହଉ ବା ସାହିତ୍ୟିକ ଶୈଳୀ ହଉ। ସେ ଈଶ୍ୱରଙ୍କ ଠାରୁ ନିଜର ଈଶ୍ୱର ଯେତେବେଳେ ଆତ୍ମବିଶ୍ୱାସ ହରାଇ ବସେ, ସେତେବେଳେ ଈଶ୍ୱରଙ୍କ ଉପରକୁ ମଧ୍ୟ ବିଶ୍ୱାସ ଫେରାଇ ଆଣେ। କିନ୍ତୁ ସେ ଜାଣିଛି ଏ ସମଗ୍ର ସଂସାରଟା ହେଉଛି କେଉଁ ଏକ ଅଜଣା ଅଦେଖା ବ୍ୟକ୍ତିର କ୍ରୀଡ଼ନକ। ଆମକୁ ଆମର ଜୀବନର ସେହି ପ୍ରତିଟି ମୁହୂର୍ତ୍ତ ଚିନ୍ତା କରିବାକୁ ହେଲେ, କାର୍ଯ୍ୟକାରୀ କରିବାକୁ ହେଲେ, ତା ପାଇଁ ସତେ ଯେପରି ସେ ଐଶ୍ୱରିକ ଆଶୀର୍ବାଦର ଆବଶ୍ୟକତା ଅଛି। ତେଣୁ ସେ ଦୁଃଖ ପାଏ, କଷ୍ଟ ପାଏ, ଭଗବାନଙ୍କ ଠାରୁ ବା ଐଶ୍ୱରିକ ଶକ୍ତି ଠାରୁ ନୈରାଶ୍ୟ ପାଏ, ତଥାପି ସେ ବଞ୍ଚେ, ତଥାପି ସେ ଚାଲେ, ତଥାପି ସେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖେ। এই ত্রিকোণীয় চিন্তাধারাକୁ ନେଇ କବି ମାୟାଧର ମାନସିଂହ କବିତାରେ ନିଜର ଅନୁଭୂତିକୁ ସେ ନିଗାଡ଼ି ଦେଇଛନ୍ତି। ବୁଝିଲା? ଜୀବନ ଚିତା ହେଉଛି କ'ଣ ନା ତାଙ୍କ ଲେଖକୀୟ ଜୀବନର ଗୋଟିଏ ଭିନ୍ନ ଅନୁଭୂତି। ଏ ଅନୁଭୂତି କେବଳ ପାର୍ଥିବ ଜଗତର ବନ୍ଧନମୟ ଜୀବନକୁ କାବ୍ୟ ରୂପରେ ବାସ୍ତବ ଚିତ୍ର ଦେବା ପାଇଁ ଯଥେଷ୍ଟ ନୁହଁ, ବରଂ ଆମେ କହିବା ସତେ ଯେପରି ଜୀବନକୁ ଆଉ ଥରେ ଚିହ୍ନିବାର, ଜୀବନ ପ୍ରତି ଆଶା ଓ ବିଶ୍ୱାସ ପୁଣି ଥରେ ଫେରାଇ ଆଣିବାର ଯେଉଁ ମାନସିକତାରେ ସୃଷ୍ଟି କରିବା, ସତେ ଯେପରି এই କବିତା ଗୁଚ୍ଛର ଏକ ପରୋକ୍ଷ ନିର୍ଦ୍ଦେଶ। ତେଣୁ ଆମେ ଦେଖୁଛୁ ଯେତେବେଳେ ତମେ ଜାଣିଛ କୃତିବାସ ଦାସ ଯିଏ ଲେଖିଛନ୍ତି କ'ଣ ବଙ୍ଗଳା ରାମାୟଣ, ସେ ଦରିଦ୍ର କିନ୍ତୁ କବିମାନେ ହିଁ ସ୍ୱାଭିମାନ। ତମେ ଜାଣିଛ ଦୀନକୃଷ୍ଣ ଦାସଙ୍କର କବିତାବଳୀରୁ ଯାଇ ମୂର୍ଖଙ୍କୁ ସ୍ତୁତି କରିବା ଅପେକ୍ଷା କ'ଣ ଛାତିକି କାତି ମାରିବା ଭଲ ବୋଲିକି ସେ ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ ଏ କୃତିବାସ ସେମିତି ତାଙ୍କର ହିତାକାଂକ୍ଷୀ ବନ୍ଧୁ ପରାମର୍ଶ କ୍ରମେ ସେ ରାଜାନୁଗ୍ରହ ପାଇବା ପାଇଁ ଯାଇଛନ୍ତି କୋଉଠିକି ନା ରାଜା ପାଖକୁ, ରାଜ ଦରବାରକୁ ଯାଇଛନ୍ତି। କିନ୍ତୁ ରାଜ ଦରବାରରେ କ'ଣ ହେଉଛି ନା ସେ ଦେଖୁଛନ୍ତି ତାଙ୍କୁ ଯେତେବେଳେ ଅଟକେଇ ଦେଇଛି, ପଚାରିଛି ତମେ କୁଆଡ଼େ ଯାଉଛ? କବିତା ପୋଷାକ ତ ତମେ ଜାଣିଛ ଏତେ ନୁହଁ, କ'ଣ ରାଜାଙ୍କୁ ଭେଟିବା ଭଳି ସେ ପୋଷାକ ତ ନୁହଁ। କିନ୍ତୁ ତଥାପି କବି ନିଜର ଯେତିକି ବା ତାଙ୍କର ସ୍ୱାଭିମାନ ଅଛି, ସେ ସ୍ୱାଭିମାନକୁ ନେଇକି ଯେତେବେଳେ ସେ ରାଜଦରବାର ପହଞ୍ଚନ୍ତି, କହୁଛନ୍ତି ପଲ୍ଲୀଗ୍ରାମେ ଥାଇ ବଙ୍ଗ କବି କୃତିବାସ, ଶୁଣିଲେ ବଙ୍ଗଳା ରାଜା ସନ୍ତୋଷ ପ୍ରକାଶ, କରୁଛନ୍ତି ତାଙ୍କ ସୃଷ୍ଟ ନବ ରାମାୟଣେ, ସାନ୍ଧ୍ୟ ବିନୋଦନ ହୁଏ ତାଙ୍କ ଆଲୋଚନେ, ଶୁଣିତା ଗ୍ରାମରୁ କବି ବାହାରିଲେ ଥରେ,
गौड़ राजधानीपति राजसिंह द्वारा जेबे से मिलिले जाई शून्य अवसन्न ढालिले ताहार प्रति ईर्षार नयन राजा अनुचर वर्ग कहले सकले निश्चित रहिब राज अनुग्रह तले एथर ए दिन विप्र शुणी कृतिवास कहले फुटाई मंदे विनयित हास मोहर नृपति पासे नाहिछि जाचना अर्थ मान अनुग्रह मुहस्त रचना केमंत गौड़ राजा करंती आदर ताहा केवल देखा उत्कंठा मोहर से शुणिले जे बंगला राजा तांको जो रामायण से रचना करिसेंती ताहा भारी प्रशंसा करुछंती निज सृष्टि प्रति राजा अंगीकार बद्धता निश्चित कवि खुशी लगे तेणु से बाहर जावाई देखा कौटी राजदरबार को जिते से पहुंची गले गौड़ राजधानी से राजसिंहासन राजद्वार पाखरे जे थिले अनुचर वर्ग सी जो परिचय जानिले से कहले आज ये ब्राह्मणर ए दरिद्र ब्राह्मणर सबु इच्छा सबु दुख सबु दारिद्र दूर हो किंतु ये कहले नाई नाई मुझे दारिद्र दूर करने ठीक आसनी मु केवल देखा को आसी जे प्रकृत में मुझे शुणी ताहा सत ना यह केवल लोक कथा मोर रचित यही बंगला रामायण को से केते आदर करुचंती ताहा केवल देखा मु आसी ना मोर अभाव दूर करने किसी यह माध्यम सरकार को किसी राजा को किसी निजर कथा कहवाई ठीक से भली तांकर आउ गोटे कविता होची बाणी भिक्षा कौन ना एथे सॉरी बीणा भिक्षा कौन ना से भगवान को डाकुचन देख प्रथम कविर पुरस्कार जो गीतटी से कहउचंती जेटी कविर स्वाभिमान कहवा भितर से निजर जीवन जो स्वाभिमान भावनाटा को से प्रकटित करिसेंती जे कवि केवे क्या पाखे हाथ पताए नहीं तापाई प्रशंसा टिकक यथेष्ट तेणु से कविटी परवर्ती समय हाथ पताऊँ क्या पाखे ईश्वर निकट ऐश्वरिक सत्ता निकट में कौन ना गाइबा इच्छा जदि देल है प्रभु मते बाइबा पाई बिना दिए मोर हस्ते पागल घन राति आगुलहीन राति गीति प्राणे मो उपजाए विपुल गान प्रीति कह जो मत गाइबा मत मत देच संगीत टी देच तेरे से गाय से गीतटी को अति सुमधुर करने जो वाद्यटी आवश्यक से वाद्यटी मत दिंतु कहीं ना मो ईश्वर के निकट में मोर जो भक्ति नैवेद्य मो अर्पण करी एवं से ऐश्वरिक सत्ता निकट में मु आहुरी मोर भावना को व्यक्त करी जदि मते गान गाइबार कला सहित जदि मते वीणाटी मत दब अर्थात जीवन वीणा तार माने आम देखुचु जेते दुख दारिद्र्य हस कांद ये सब गुड़िक रही जो वीणार तंत्री रे सब किसी थाए तार गुड़िकर जमी आम सब संगीतर सुमधुर स्वरी थाए सेमती जीवन सार्थकता हस कांद लुह ए दुख भितर थाए तेणु संसार रूपक गीतटी को गाइबापी मत जो जन्म देच तेणु गाइबापी मत वीणाटी मत दि अर्थात से संसार रूपक गीत गाइबापी मत से दुख कष्ट को सहीवाई मत से शक्ति दियो जहाँ फल मु ए संसार को अति स्वच्छंद कौन आग को नहीं पारि एठी जीवन होची वीणा सदृश ठीक से भली से आउ गोटे कहते निद्रित भगवान तुम देख जिते बड़े आम ये निद्रित भगवान मध्य अच्छी प्रकृतिवादी साहित्य अच्छी किंतु से माने एठी भगवान बा ऐश्वरिक सत्ता को गोटे शोषणर ढाल भाव ग्रहण कर किंतु एठी कवि निद्रित भगवान को कहते कौन ना ये अलग अभिजय पाखे अच्छी देव शिशु चले नरकर अभिसारे भगवान तुम्हें निद्रित केउठारे आरंभ कर देव शिशु
ये जो पवित्र निष्पाप शिशु जे जीवन कौन जाने ना जार अस्तित्व आज भी संकटापन्न किंतु से आज नरकर अभिशाप खाया पाऊना विभिन्न दुख कष्ट भितर से रोचे अथच भगवान तमें तो सृष्टि करदेल किंतु एबे जदि तमें सही सृष्टिकर्ता भाव ये जन्मित शिशुर लालन पालन भरण पोषण दायित्व न नब ताहले ये शिशु पुणी अलड़ा हो हजिज जो दायित्व देकी आप पठे तार जो कर्ममय जीवन को विकसित करने यदि से शुभेच्छा से शक्ति न दिज्व ताल से मौड़ी तेणु से कथा कहते ये जो नीतिदिनिया घटना भितर समाज जो विभिन्न दोष दुर्बलता से देखुं से लेखनी मूल्य जमी निर्दित भगवान धरणीवास शेष कथा विशृंखल सृष्टि जीवन ये सब कवितार आम देखुचु कवि हृदय जो मर्मस्पर्शी वेदना बुझेगा ये वेदना कौन करना समाज गोटे नुआ चिंतन सृष्टि करुचे जे कवि प्राण सबकि समस्या समाधान करें ना कवि केवल गोटे उद्वेलन सृष्टि कर गोटे आवेग सृष्टि कर किंतु समस्या तो निजे मनीष ही तैयारी मनुष्य से समस्या समाधान करने से सहयोग लोड़ ईश्वर तेणु ये कारुण्य व्यंजित सुख शोक एवं दुखर जीवन यात्रा आम देखुचु प्रति मुहूर्त से माटी को फेरी आसी जिते स्वर्ग को अनई दृष्टि से पुणी निम्नगामी तेणु से अमृतर शिशु कहते भगवान को कहते हे भगवान मुझे अमृतर शिशु अमृतर पान करी अमृतर धारा ये धारा वर्षण करने तुम्हें मत ये धरातल को पठेल किंतु संसार प्रबल भिड़ भितर मोर आत्मशक्ति हर बसी भूली जाए देवतार मंत्र हजाई देवभूमि आमोदित गंध तेणु स्रष्टा विरुद्ध विपुल अभियोग अभिसंपात कहते मंत्र भूलीचे मानवर ए धरारे भगवान तुम्हें निद्रित केउठारे माने तुम देख पुणी से कहते आलोक देखाओ जाकी शुण मोर कथा निद्रा की सभे आश्रित व्यथा ये जो प्रश्न भगवान को करुणा प्राप्ति जो तांको भितरे जो आवेग रही से आवेग चिरुडाए चिंतन आम ये देखल तेणु ठीक से भाव आ गोटे कविता निर्दित भगवान गोटे बड़ कविता धरणीवास कविता से गोटे कविता ये जिते कविता आम देखा तुम से कविता गुड़ा पढ़ी निश्चित तेणु से कविता गुड़ाक जो तुम देख अंतत पक्षे 5-6टी कविता तुमको पढ़िया पड़ो निर्दित भगवान धरणीवास जीवन दक्षिणाप्रति तापरे आसला देव पूजा मुक देवता ये कविता गुड़ाक टिके टिके खाली देखीदेव समर विमुख आतताई ये कविता गुड़ाक देखीदे कौन हम ना तुमर कवि जीवन बा कवि कौन कह चाहूँ बुझापी सहज विशेष किसी कष्ट ना तेणु तुम्हें देखीदे तुम ठीक उत्तर टी तुम देवाई सुविधा हम तेणु मो कह कथा एठी जो जीवन माने जो दुनिया बोली कह दुईटी न्यायर समाहार ये दुनिया भितर मनुष्य जीवन किभली गति करुछि से गतिर रूपटा को आम जीवन कविता स्वर्ण युग सुख दुख बंधन प्राणपक्षी यही सब कविता आम देखुछु माने बंधन कवितार कविकर व्यक्तिगत चिंता एक सार्वजनिक चिंतार समुद्र भीतर लीन हो जाउछि बेले कवि जीवन बेलाभूमि मथा पिटी व्यक्तिगत स्वार्थ बंधन माया मरीचिका को भूली जाउछ तो आम देखुछु ये सब दुख भितर ये जंजाल जर्जित जीवन भितर सुखर स्वाद को कवि अन्वेषण कर तेणु से कहते क्षुद्र मु मो सुख छाड़ी किंपा शुणे विश्वर क्रंदन कहले मु क्षुद्र मोर मानसिक क्षुद्र मु बहुत साधारण मनुष्यटे
ତେଣୁ ମୁଁ କେବଳ ମୋ ଭିତରେ ମୁଁ ରହିବି, ମୋର ସୁଖ ଦୁଃଖ ଭିତରେ ମୁଁ କେବଳ ବାନ୍ଧି ହେବି। ତେଣୁ ମୋତେ ମୁଁ ଏ ବିଶ୍ୱର ଦୁଃଖ, ବିଶ୍ୱର କ୍ରନ୍ଦନକୁ ମୁଁ ସହ୍ୟ କରିପାରିବି ନାହିଁ। ତାହା ମୋର ଶ୍ରବଣ ଶକ୍ତିର ବାହାରେ। କେ ଡାକେ ଜାତି ଯେ ମରେ, ଛିଣ୍ଡା ହେ ତୁମ ବନ୍ଧନ। କେ କହେ କେ ହେଲେ ସ୍ଥିରେ, କହୁ କେଉଁ ସତ୍ୟ ପଥ ଧରିଯାଏ। ବନ୍ଧନ କାଟିବା ଇଚ୍ଛା, ଦୁଃଖ ଲାଗେ ପାରି ନା ଛିଣ୍ଡାଏ। କାରଣ ଯେହେତୁ ମୁଁ ଗୋଟେ ଛୋଟ ମଣିଷଟିଏ, ମୁଁ ବନ୍ଧନ କାଟିବାକୁ ଇଚ୍ଛା ଥିଲେ ମଧ୍ୟ ମୁଁ କାଟି ପାରୁନି। କାହିଁକି ନା ମୁଁ ଏ ଜଗତ ଭିତରେ ରହିଛି, ଏ ସଂସାର ଭିତରେ ରହିଛି। ଏ ସଂସାରରୁ ନିଜକୁ ଅତିକ୍ରମ କରିବା, ବ୍ୟତିକ୍ରମ କରିବାର ସତ୍ସାହସ ମୋର ନାହିଁ। ତେଣୁ କବି ନିଜ ପ୍ରାଣରେ ମାନେ ଯୋଉ ଯନ୍ତ୍ରଣା ଅନୁଭବ କରିଛନ୍ତି, ଯୋଉ ଯନ୍ତ୍ରଣା ବଞ୍ଚିବା ପାଇଁ ତାଙ୍କୁ ଗୋଟିଏ ନୂଆ ରୂପ ଦେଇଛି, ନୂଆ ଜୀବନ ଦେଇଛି, ଏ ସବୁ ଗୁଡ଼ିକ ମାନେ ସତ୍ୟ ଶିବ ସୁନ୍ଦରର ପ୍ରେରଣା ତା ମନ ଭିତରେ ସୃଷ୍ଟି କରିଛି। କିନ୍ତୁ ସେ ବନ୍ଧନ ତାଠାରେ କିଛି ନୂଆ ମାନେ ବିପରୀତକାମୀ ମାନସିକତାରେ ସୃଷ୍ଟି କରିପାରେ ନାହିଁ। ସେଥିପାଇଁ କବି ନିଜେ ପାଲଟି ଯାଇଛନ୍ତି ଗୋଟେ ମଣିଷର ଭାବନାଟିଏ ବ୍ୟକ୍ତ କରିପାରୁଥିବା ମଣିଷଟେ। ତାଙ୍କର ଚିନ୍ତନ ଶକ୍ତି ହିଁ ସତ ଯେପରି, ତାଙ୍କର ପ୍ରତ୍ୟେକ ଶବ୍ଦ ହିଁ ସତ ଯେପରି ସତ୍ୟ ପ୍ରେମ ଓ ଆନନ୍ଦର ବାର୍ତ୍ତାବହ। ତେଣୁ ମଣିଷ ନିଜେ ଚାହିଁଲେ ସାଧନା ବଳରେ ଏ ସତ୍ୟ ଶିବ ସୁନ୍ଦରକୁ ମଧ୍ୟ ଜୀବନ ଭିତରେ ଲାଭ କରିପାରିବ। ତାମାନେ ସେ ଆଶାବାଦୀ ହେଉଛନ୍ତି। ଅନେକ ସମୟରେ ଆମେ ଦେଖୁ ତାଙ୍କ କବିତାରେ ସେ ନିରାଶାବାଦୀ, ପୁଣି ମଧ୍ୟ ସେ ଆଶାବାଦୀ ହେଇ ପଡୁଛନ୍ତି। କାହିଁକି ନା ନୈରାଶ୍ୟର ଗୋଟେ ଅନ୍ତିମ ପରିଣତି ଆଉ କିଛି ନାହିଁ, ତମେ ଆଶା। ଯେମିତି ଅନ୍ଧାର ପରେ ଆଲୋକ ଆସିବ, ପୁଣି ଆଲୋକ ପରେ ଅନ୍ଧାର ଆସିବ, ଠିକ୍ ସେହିପରି ଆଶା ଓ ନୈରାଶ୍ୟର ଖେଳ ଭିତରେ ଏଇ ଜୀବନଟି ଗଢ଼ା ହେଇଛି ଏବଂ ତାହା ଲିଭି ଯାଉଛି, ପୁଣି ଆଉ ଥରେ ପୁନର୍ଜନ୍ମ ହେଉଛି। ତେଣୁ ଜନ୍ମର ଚକ୍ର ଭିତରେ, ଜନ୍ମ ମୃତ୍ୟୁର ଚକ୍ର ଭିତରେ ମଣିଷ କେବଳ ପେଶୀ ହେଉଛି। ସେଥିପାଇଁ ଆମର ମନୀଷୀମାନେ ମୋକ୍ଷ ପ୍ରାପ୍ତି ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି, ଯେ ପୁନର୍ଜନ୍ମ ନ ମିଳିବା ପାଇଁ ଆମକୁ ଏହି ଜନ୍ମରେ ଯଦି ସତ୍କର୍ମ କରିବା, ତାହେଲେ ସତ୍କର୍ମର ପରିଣତି ସ୍ୱରୂପ ଏଇ ଯେଉଁ ନର୍କ ପାଲଟି ଯାଇଥିବା ମଣିଷ ଜୀବନଟା ଆଉ ହେବ ନାହିଁ, ମଣିଷ ମୋକ୍ଷ ପ୍ରାପ୍ତି ହେଇଯିବ। ସେଥିପାଇଁ ସେ କହିଛନ୍ତି କ'ଣ ନା, ପାପ ଯାହା କୁଶ୍ଚିତ ଯାହା, ଲାଞ୍ଚନା ଯାହା, ଫିଙ୍ଗିତା ବନ୍ଧନ। ସତ୍ୟ ଶିବ ସତ୍ୟ ଶିବ ସବଳିତ କରିଦିଏ ବିକଳ ଜୀବନ। ଖିଆଲି ବିଧାତା ଲାଗି ଅନୁଯୋଗ ଅବା ଅଭିଯୋଗ, ନରଚି କଷଣ ଲୁହେ ନର ଲାଗି ରଚିଯିବ ଯାକ। ତେଣୁ ତାଙ୍କ କବିଙ୍କ ମତରେ ସମର୍ପିତ ଜୀବନ ହିଁ ଦେଶ ଜାତିର ଆଲୋକର ଉତ୍ସ। କର୍ତ୍ତବ୍ୟ, ନୀତି, ନୈତିକତା ଏସବୁ ଉପରେ ଆମକୁ ବିଶ୍ୱାସ ରଖି ଆସ୍ଥା ସ୍ଥାପନ କରି ଆମକୁ ଆଗକୁ ଯିବାକୁ ପଡ଼ିବ, ଆମକୁ ଗତିଶୀଳ ହେବାକୁ ପଡ଼ିବ। ସ୍ଥିର ଏବଂ ସ୍ଥବିରତାକୁ ଆମକୁ ଦୂର କରିବାକୁ ପଡ଼ିବ। ଏବଂ ଏହା କଲେ ଆମେ କ'ଣ କରିବା? ସତ୍ୟ ଶିବ ଏବଂ ମଙ୍ଗଳ ପାଖରେ ପହଞ୍ଚି ପାରିବା। ଅସତ୍ୟ ଅମଙ୍ଗଳ ଆମଠାରୁ ଦୂରେଇ ଯିବ ଏବଂ ଏ ଧରଣୀ ହସି ଉଠିବ। ବୁଝିପାରୁଛି କି? ସମସ୍ତେ ଦିବ୍ୟ ପ୍ରାଣରେ ସମସ୍ତଙ୍କୁ କୁଳାଗ୍ରତ କରିବେ, ସମସ୍ତଙ୍କୁ ଗ୍ରହଣ କରିବେ ଏବଂ ସମସ୍ତେ ସୁଖ ଶାନ୍ତିରେ ରହିବେ। ମଣିଷ ଜନ୍ମର ସାର୍ଥକତା ପୂରଣ ହେବ। ତେଣୁ ସେଥିପାଇଁ ସେ କହୁଛନ୍ତି, ହେ ବିଧାତା ଦେଲ କିମ୍ପା ମୋତେ ଜୀବନରେ ଯେତେ ଯାହା ତିକ୍ତ ଅଭିଜ୍ଞତା। ଖିଆଲି ବିଧାତା ଲାଗି ଅନୁଯୋଗ ଭରା ଅଭିଯୋଗରେ ଯଦିଓ ସେ କଥା କହିଛନ୍ତି, କିନ୍ତୁ ଅନ୍ତରରେ ସେ ମଣିଷ ପଣିଆକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ନିଜର ଦୁଃଖ କହିବାକୁ ଯାଇ ସେ ମଣିଷ ହୃଦୟର ସ୍ନେହ, ପ୍ରେମ, ଦୟା, ପ୍ରୀତି, ମମତା ଏସବୁ ଗୁଡ଼ିକ ଭର୍ତ୍ତି କରିଦେଇଛନ୍ତି। ଅର୍ଥାତ୍ ସତ ଯେଭଳି ଏହା ଦ୍ୱାରା ହିଁ ମଣିଷ ସମାଜରେ ଯେଉଁ ଦୁଃଖ ଦୈନ୍ୟତା ରହିଛି ତାହା ଆପେ ଆପେ ଦୂରୀ ହେଇଯିବ। ଯଦି ଶ୍ରଦ୍ଧା ନ ରହିବ, ସ୍ନେହ ନ ରହିବ, ପ୍ରୀତି ନ ରହିବ, କଲ୍ୟାଣ ନ ରହିବ, ତାହେଲେ ମଣିଷର ଉନ୍ନତି ହେଇପାରିବ ନାହିଁ, ସମାଜର ବିକାଶ ହେଇପାରିବ ନାହିଁ। ସମସ୍ତେ ସମସ୍ତଙ୍କୁ ଭଲ ପାଇବା ବଦଳରେ ଯଦି ଘୃଣା କରିବେ, ତାହେଲେ ସମାଜଟି ଆପେ ଆପେ ଭୁଷୁଡ଼ି ପଡ଼ିବ। ତେଣୁ ଅନ୍ତରେ ଥାପିଲେ ମୋର ସତ୍ୟ ଶିବ ସୁନ୍ଦରର ବତୀ, ବାହାରେ ଯେ ପଥେ କିନ୍ତୁ ଘୁରାଇଛ ମୋଚରଣ ଗତି। ସେ ପଥେ କି ବିଭତ୍ସତା, କିବା ପାପ, କିଏ ବା ଅନ୍ୟାୟ, ଅଜ୍ଞାତେ ପୁରାଇ ମତେ କଳୁଷିତ କଲ ଚିତ୍ତେ କାଏ।
ପ୍ରାର୍ଥିଛି ମୋ ଦିନ ଆତ୍ମା ସ୍ୱରଗର ଜ୍ୟୋତି ସଦା କାଳେ ବିପଥିଲା ପଦେ ମମ ଟାଣି ମତେ ମୋହ ଅନ୍ଧକାର। ମାନେ ଏଇଭଳି ଭାବରେ ସେ ବାସ୍ତବ ଜୀବନର କଥା ଗୁଡ଼ିକ ସେ ବାରମ୍ବାର କହିଛନ୍ତି। ତେଣୁ ଆମେ ଦେଖୁ ଯେ ଯେତେବେଳେ କବି ମାୟାଧର ମାନସିଂହ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ କଥା କହୁଛନ୍ତି, ସେଠି ବଞ୍ଚିବା ପାଇଁ ଗୋଟେ ନୂଆ ଆଶାର ଆଲୋକ ଆମକୁ ଦେଇଛନ୍ତି। ଏବଂ ସେଇ ଆଶାଟି ହେଉଛି କ'ଣ ନା ନୈରାଶ୍ୟକୁ ଚାପି ଦେଇ ଆମକୁ ପୁଣି ଥରେ ଜୀବନର ନୂତନତାକୁ ଗ୍ରହଣ କରିବାକୁ ପଡ଼ିବ। ଆମେ ଯଦି ନୈରାଶ୍ୟ ତାଳେ ତାଳେ ଆଗକୁ ଗତି କରିବା, ତାହେଲେ ସମାଜ ଭିତରେ ଆମେ ପୁଣି ଏକଘରିକିଆ ହେଇଯିବା। ଆମ ପାଖରେ ଯେଉଁ ସ୍ନେହ, ଭଲ ପାଇବା, ଏ ଯେଉଁ ଭଲ ଗୁଣ ଗୁଡ଼ିକ ସାଧାରଣ ଭାବରେ ଆଉ ଆମ ପାଖରେ ସୃଷ୍ଟି ହେଇପାରିବ ନାହିଁ। ତେଣୁ ଆମ ସମସ୍ତଙ୍କୁ ଯେତେବେଳେ ନେବାକୁ ଚାହିଁବା ଏବଂ ସେଥିପାଇଁ ଏହି କେତୋଟି ଭଲ ଗୁଣ ଆମ ପାଖରେ ରହିବାର ଆବଶ୍ୟକତା ରହିଛି। ଏବଂ ସେଇ ଭଲ ଗୁଣଟା ରହିଲେ ସମସ୍ତେ ଭଲ ପାଲଟି ଯିବେ, ସମସ୍ତ ପ୍ରତି ଶ୍ରଦ୍ଧା ସ୍ନେହ ବୃଦ୍ଧି ପାଇବ ଏବଂ ସମାଜରେ ଗୋଟେ ସକାରାତ୍ମକ ଦିଗ ଗତି କରିବ। ଏବଂ ସେତେବେଳେ ଯାଇକି এই ଜୀବନଟି ସତ୍ ଜୀବନ ଭାବରେ ପରିଚିତ ହେଇଯିବ। ତେଣୁ ମଣିଷ ବଞ୍ଚି ରହିଥିବା ସମୟରେ ତାର ହୃଦୟ ଭିତରେ ଯେଉଁ ବାରମ୍ବାର ଚିତା ଜଳେ, ସେଇ ଚିତାଟି ଆପେ ଆପେ ନିର୍ବାପିତ ହେଇଯିବ। ତେଣୁ ଜୀବନ ସେତେବେଳେ ଚିତାଠାରୁ ଦୂରେଇ ଯିବ ଯେତେବେଳେ ସତ୍କର୍ମରେ ସେ ନିଜକୁ ନିୟୋଜିତ କରିବ, ଯେତେବେଳେ ନିଜର ଦାୟିତ୍ୱ ପ୍ରତି ସେ ବିମୁଖ ନ ହେବ, ନିଜର କର୍ତ୍ତବ୍ୟକୁ ସେ ଆଗେଇ ନେବ, ତାକୁ ସେ ପରମ ଦାୟିତ୍ୱ ଭାବେ ଗ୍ରହଣ କରି ସମାଜରେ ବଞ୍ଚି ରହିବ। ତେଣୁ ଏଇ ଯେଉଁ ଘଟଣା ଗୁଡ଼ିକ ଆମେ ଦେଖୁଛୁ ତାଙ୍କର ପ୍ରତ୍ୟେକ କବିତା ବଳିରେ ଏସବୁ ସ୍ପଷ୍ଟ ଭାବରେ ରହିଛି। ବୁଝିହେଲା?